ଚାଲିଛି ବଡ଼ଦିନର ପର୍ବ ପାଇଁ ପ୍ରସ୍ତୁତି। ଚାଲିଛି ଖ୍ରୀଷ୍ଟମାସ ମନ୍ଥ। ସହର ଉଠୁଛି ପଡ଼ୁଛି ଖ୍ରୀଷ୍ଟିଆନ ବସତିରେ ଆଲୁଅର ମେଖଳା ଏବଂ ବଜାରକୁ ଆସୁଛି ବହୁତ ନୂଆ ନୂଆ ଖ୍ରୀଷ୍ଟମାସ ସାମଗ୍ରୀ, ଯେଉଁଥିରେ କି ରହିଛି ରେନ୍ ଡିଅର, ସୁନା ରଙ୍ଗର ହରିଣ। ରେନ୍ ଡିଅର ଏଥର ବହୁତ ଆକର୍ଷିତ ଲାଗୁଛି, ଗ୍ରାହକଙ୍କୁ ଆକର୍ଷିତ କରୁଛି। ଯେମିତି ସାନ୍ତା କ୍ଲଜ, ସାନ୍ତା ଟୋପି, ସାକ୍ସୋଫୋନ ବଜେଇକି ସାନ୍ତା ନାଚିବା, ଏସବୁ ତ ପୁରୁଣା ହେଇସାରିଲାଣି। କିନ୍ତୁ ଏଥର ନୂଆ ଆସିଛି ବଜାରକୁ, ଖ୍ରୀଷ୍ଟମାସ ବଜାରକୁ ରେନ୍ ଡିଅର। ଖ୍ରୀଷ୍ଟ ପୁରାଣ ଅନୁସାରେ ସାନ୍ତା କ୍ଲଜକୁ ତାଙ୍କ ଗାଡ଼ିକୁ ବରଫରେ ଟାଣିକି ନିଅନ୍ତି, ସ୍ଲେଜ୍ ଗାଡ଼ିକୁ ହରିଣ ମାନେ। ସେମାନେ ସୁନା ରଙ୍ଗର ହରିଣ ଏବଂ ସେଇ ହରିଣ ଭିତରେ ଆଲୋକ ଖଞ୍ଜା ହେଇଛି। ତାର ଯେଉଁ ମଡେଲ ସବୁ ବିକ୍ରି ହେଉଛି ତାର ସବୁ ଆଲୋକ ଖଞ୍ଜା ହେଇଛି। ସୁନେଲି ରଙ୍ଗର ହରିଣର ଭିତରେ ଲାଲି ଆଲୁଅ ଧପ୍ ଧପ୍ ହେଇ ଚଳୁଛି, ଭାରି ଆକର୍ଷଣୀୟ ଲାଗୁଛି। ଏବଂ ସେଇ ରେନ୍ ଡିଅରର ବିଭିନ୍ନ ଆକୃତି ମିଳୁଛି 350 ଟଙ୍କାରୁ 5500 ଟଙ୍କା ପର୍ଯ୍ୟନ୍ତ ମିଳୁଛି ରେନ୍ ଡିଅର। ଛୋଟ ବଡ଼ ଏମିତିକି ଲାଇଫ୍ ସାଇଜ୍ର ବଡ଼ ବଡ଼ ହରିଣ, ସୁନା ରଙ୍ଗର ହରିଣ, ଯେଉଁମାନେ କି ସ୍ଲେଜ୍ ଗାଡ଼ି ଟାଣନ୍ତି ସାନ୍ତା କ୍ଲଜଙ୍କର, ସେମାନଙ୍କୁ ଏଥର ପ୍ରଥମ ଥର ପାଇଁ ବଜାରରେ ଦେଖିବାକୁ ମିଳୁଛି। ଓଡ଼ିଶାର ଖ୍ରୀଷ୍ଟମାସ ବଜାରରେ ଏବଂ କଟକ ସହରରେ ଦେଖିବାକୁ ମିଳୁଛି ରେନ୍ ଡିଅର। ସେଇଭଳି ନାଚୁଥିବା, ସାକ୍ସୋଫୋନ ବଜେଇ ନାଚୁଥିବା ସାନ୍ତା କ୍ଲଜ, 6 ଫୁଟିଆ ସାନ୍ତା କ୍ଲଜ ସାକ୍ସୋଫୋନ ବଜେଇ ନାଚୁଛନ୍ତି। ସିଏ ରହିଛି 7000ରୁ 10000 ଟଙ୍କା ତାର ମୂଲ୍ୟ ଏବଂ ସେ ନାଚୁଛନ୍ତି ସାନ୍ତା କ୍ଲଜ, ସାକ୍ସୋଫୋନ ବଜେଇକି ସେ ନାଚୁଛନ୍ତି। ତା ସହିତ ମିଳୁଛି ସାନ୍ତା କ୍ୟାପ୍, ସାନ୍ତା ଟୋପି, ଯିଏକି 30 ଟଙ୍କାରୁ ଆରମ୍ଭ ହୋଇକି 300 ଟଙ୍କା ପର୍ଯ୍ୟନ୍ତ ଚାଲିଛି। ଏବଂ ଏକ୍ସମାସ ଟ୍ରି, ଯେଉଁଟାକି ବଡ଼ଦିନର ଖ୍ରୀଷ୍ଟମାସ ପର୍ବର ମୂଳ ହେଉଛି ଏକ୍ସମାସ ଟ୍ରି, ଯାହାକୁ ଦେଖିବାକୁ ମିଳୁଛି 1 ଫୁଟ ଉଚ୍ଚର ସେ ଗଛ, 8 ଫୁଟ ଉଚ୍ଚର ଗଛ। ଏସବୁ କିଛି ମିଳୁଛି ସମସ୍ତ ଆକୃତିର। 100 ଟଙ୍କାରୁ ଆରମ୍ଭ ହେଉଛି, ସରୁଛି 8000 ଟଙ୍କାରେ। ଏକ୍ସମାସ ଟ୍ରି ବଜାରରେ ଛାଇ ହେଇଯାଇଛି। ଏକ୍ସମାସ ଟ୍ରି, ସାକ୍ସୋଫୋନ ବଜେଇ ସାନ୍ତା କ୍ଲଜ ନାଚୁଥିବା ଏବଂ ରେନ୍ ଡିଅର। ତା ସହିତ ମିଳୁଛି ପୁଣି ଗଛ ସଜେଇବା ପାଇଁ ଏଥର ଗୋଟେ ଗୋଟେ ବକ୍ସ କରିଦିଆଯାଇଛି। ସେ ବକ୍ସ ଭିତରେ ବିଭିନ୍ନ ଆଇଟମ, ଷ୍ଟାର ରହିଛି, ବଲ୍ ରହିଛି, ଛୋଟ ଛୋଟ ଆଇଟମ କଣ୍ଢେଇ ସବୁ ରହିଛି। ସେଗୁଡ଼ାକୁ ଏକ୍ସମାସ ଟ୍ରିକୁ ଯେଉଁ ସଜାନ୍ତି, ଟଙ୍ଗାନ୍ତି ତା ଦେହରେ, ସେଗୁଡ଼ା ମିଳୁଛି। ଗୋଟେ ଗୋଟେ ବକ୍ସର ଦାମ ରହିଛି 100 ଟଙ୍କାରୁ 700 ଟଙ୍କା। ତା ଦେହରେ ଘଣ୍ଟି ରହିଥିବ, ବଲ୍ ରହିଥିବ ଏବଂ ଅନ୍ୟାନ୍ୟ ଷ୍ଟାର ରହିଥିବ, ଅନ୍ୟାନ୍ୟ ବିଭିନ୍ନ ଜିନିଷ ରହିଥିବ। ତାହା ମିଳୁଛି 700 ଟଙ୍କାରୁ, 100 ଟଙ୍କାରୁ ଆରମ୍ଭ ହୋଇ 700 ଟଙ୍କାରେ। ଏବଂ କାନ୍ଥରେ ଟଙ୍ଗେଇବା ପାଇଁ ରିଥ୍, ଯେଉଁଟାକି 850 ଟଙ୍କାରୁ 950 ଟଙ୍କା ଦର ରହିଛି। ଏବଂ ନୂଆ ଆସିଛି ଏଥର ବଜାରକୁ, ନୂଆ ଆସିଛି ଚେରି ୱିଥ୍ କୋନ୍ ଟ୍ରି। ଚେରି ୱିଥ୍ କୋନ୍ ଟ୍ରି ଦାମ ରହିଛି 6000 ଟଙ୍କା। ହେଲେ ଗୁହାଳ, ଯେଉଁଠି ଯୀଶୁଙ୍କର ଜନ୍ମ ହୋଇଥିଲା, ଯେଉଁ ଗୁହାଳରେ, ଯେଉଁ ମେଣ୍ଢା ଗୁହାଳରେ, ମେଷ ଗୁହାଳରେ ସେ ଜନ୍ମ ହୋଇଥିଲେ, ସେଇ ଯେଉଁ ଗୁହାଳ, ସେଇ ଯେଉଁ କ୍ରିପ୍, ତା ଦାମ ରହିଛି 450 ଟଙ୍କାରୁ 6000 ଟଙ୍କା। ଛୋଟ ଗୁହାଳରୁ ବଡ଼ ଗୁହାଳ ଏମିତି ଅନେକ ମିଳୁଛି। ବଜାର ଜମୁଛି, ଲୋକେ କିଣି ନେଉଛନ୍ତି। ଖାଲି ଖ୍ରୀଷ୍ଟିଆନ କାହିଁକି, ହିନ୍ଦୁ କିଣୁଛନ୍ତି, ସମସ୍ତେ କିଣୁଛନ୍ତି। ଘର ସଜେଇବା ପାଇଁ ସୁନ୍ଦର ଲାଗୁଛି ଆଖିକୁ ଜିନିଷ କିଣୁଛନ୍ତି। ଏବଂ ତାରି ଭିତରେ ଚମକୁଛି ସାନ୍ତା କ୍ଲଜ, ଯେ ସାକ୍ସୋଫୋନ ବଜେଇ ନାଚୁଛି, ଆଉ ସୁନା ରଙ୍ଗର ହରିଣ। କଟକରୁ ସନ୍ଦୀପ ପାଣିଙ୍କ ସହ ମୁଁ ଶିବଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।